ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋଷ୍ଟ ପପୁଲାର ଆପ୍ଲିକେସନ୍ ବିଷୟରେ କହିବା ପାଇଁ ଚାହୁଁଛି, ଯାହାର ନାଁ ହେଲା ଟାକ୍ସାଲ ଆପ୍ଲିକେସନ୍। ଆଉ ଏହି ଆପ୍ଲିକେସନ୍ କ୍ରେଡ଼ିଟ୍ କରି ୱିନ୍ କରିପାରିବେ, 9 ଗୁଣ ପଇସା ଆର୍ନିଂ କରିପାରିବେ। ଆଉ ଏହି ଆପ୍ଲିକେସନ୍ ଏହି ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫଲୋ କରିକି ଡାଉନଲୋଡ଼୍ କରିପାରିବେ। ଯଦି ତୁମର ପ୍ରେଡ଼ିକ୍ଟ ଆଇକ୍ୟୁ ଲେବୁଲ୍ ଭଲ ଅଛି ତ 9 ଗୁଣ ପଇସା ଇନକମ୍ କରିପାରିବ। ଏକ୍ଜାମ୍ପଲ୍, ଯଦି ତୁମେ 10 ଟଙ୍କା ଲଗାଇବ ତ ତୁମେ 90 ଟଙ୍କା ପର୍ଯ୍ୟନ୍ତ ଜିତିପାରିବ, ମାନେ 9 ଗୁଣ ଅଧିକା ଆର୍ନିଂ କରିପାରିବ। ଆଉ ଏଥିରେ 200 ଟଙ୍କାରୁ ଉପରକୁ ହେଲେ ୱିଡ୍ରଲ୍ କରିପାରିବ। ଆଉ ଏହି ଆପ୍ଲିକେସନ୍ ୟୁଜ୍ କଲାବେଳେ ୱିନିଂ ଲିଷ୍ଟ ନିଶ୍ଚୟ ଚେକ୍ କରିବ, କାହିଁକିନା ବହୁତ ଜଣ ୱିନିଂ କରୁଛନ୍ତି ତ ଜାଣିପାରିବ। ଏହି ଆପ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫଲୋ କରି ଡାଉନଲୋଡ଼୍ କରିପାରିବେ ଆଉ 9 ଗୁଣ ପଇସା ଜିତିପାରିବେ। ତ ଏବେ ଚାଲନ୍ତୁ ଯିବା ଟପିକ୍କୁ। ଆଜି ତୁମ ଭାଇନା ପ୍ୟାର ମହବତ ଇଷ୍କ ମାନେ ଲଭ୍ ରିଲେଟେଡ଼ କିଛି ଫ୍ୟାକ୍ଟ କହିବ, ଯାହା ତୁମେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଜାଣିନଥିବ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତୁମେ ପ୍ରେମ କରୁଛ ତ ଭିଡ଼ିଓକୁ ଧ୍ୟାନସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏମିତି କଥା ତୁମେ ଜନ୍ମରୁ ଆଜି ପର୍ଯ୍ୟନ୍ତ ବି ଜାଣିନଥିବ। ସେଥିପାଇଁ ଧ୍ୟାନସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି, ବଟ୍ ତୁମେମାନେ ଆଉ ଲାଇକ୍ କରୁନ, ବଟ୍ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କରିବା ଫ୍ରି, ଆଉ ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିଥାଏ ଏମିତି ବହୁତ ସାରା ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ଏବେ ଚାଲନ୍ତୁ ଜାଣିବା ଯେ ପ୍ୟାର ମହବତ ଇଷ୍କ ମାନେ ଲଭ୍ ରିଲେଟେଡ଼ କିଛି ରିଏଲ୍ ଫ୍ୟାକ୍ଟ। ତ ଚାଲନ୍ତୁ ଜାଣିବା। ତ ଫ୍ୟାକ୍ଟ ନମ୍ବର ୱାନ୍, ତୁମକୁ କ'ଣ ଲାଗିଛି କୌଣସି ବଡ଼ ହିରୋ ହିରୋଇନ୍ଙ୍କ ତୁମେ ତାଙ୍କ ପ୍ରେମରେ ପଡ଼ିଯାଇଛ, ତାଙ୍କ ବିଷୟରେ ଭାବିବାରେ ଲାଗିଛ? ତୁମେ ତାଙ୍କ ଫ୍ୟାନ୍ ଲିମିଟେଡ଼୍ରେ ଥିଲା, ଠିକ୍ ଅଛି, କିନ୍ତୁ ନାହିଁ, ତୁମେ ବହୁତ ଅଧିକା ଭାବିଥାଅ। ତୁମେ ତାଙ୍କୁ ମ୍ୟାରେଜ୍ କରିନେଲ, ଏମିତି କରିଦେଲ, ସେମିତି କରିଦେଲ, ଛୋଟ ଛୁଆ ବି କରିଥାନ୍ତି, ଏମିତି ସ୍ୱପ୍ନ ଦେଖିଥାନ୍ତି ତାଙ୍କୁ ନେଇ, ମାନେ ତାଙ୍କୁ ନେଇ ଫ୍ୟାମିଲି ପ୍ଲାନିଂ ବି କରିଦିଅନ୍ତି। ଆମେ ଗୋଟେ ପୁଅ କରିବା, ଗୋଟେ ଝିଅ କରିବା, ମାନେ ବହୁତ ସାରା ସ୍ୱପ୍ନ ଦେଖନ୍ତି। ଭାଇ, ଏହା ତୁମ ସହିତ ହେଉନାହିଁ, ଏହା ବହୁତ ଜଣଙ୍କ ସହିତ ହୁଏ। କ'ଣ ପାଇଁ ନା, ଏହା ମାନସିକ ସ୍ଥିତି ହୋଇଥାଏ, ଏ ଗୋଟେ ସେଟ୍ ଅଫ୍ ମାଇଣ୍ଡ ହୋଇଥାଏ। ସେଥିପାଇଁ ଆମକୁ ଲାଗିଥାଏ କୌଣସି ପ୍ରସିଦ୍ଧ ବ୍ୟକ୍ତି କିମ୍ବା ପପୁଲାର ମଣିଷ ପ୍ରେମରେ ପଡ଼ିଛନ୍ତି, ଏହା ଅଜୀବ କଥା ନା? ଫ୍ୟାକ୍ଟ ନମ୍ବର ଟୁ, ତୁମେ କେବେ ଅନଲାଇନ୍ ଡେଟିଂ କରିଛ? କେବେ ଅନଲାଇନ୍ରେ ଝିଅ କିମ୍ବା ପୁଅଙ୍କ ସହ ପ୍ୟାର ମହବତ ହୋଇଛି? ଯେମିତି ଫେସବୁକ୍ ବାଲା ପ୍ୟାର, ଇନଷ୍ଟା ବାଲା ଗ୍ରାମ ପ୍ୟାର, ଟିକ୍ଟକ୍ ବାଲା ପ୍ୟାର, ଏମିତି ବହୁତ ସାରା ପ୍ୟାର କରି ବସନ୍ତି ଅନଲାଇନ୍ରେ? ଗୋଟେ ଫ୍ୟାକ୍ଟ କହୁଛି, ଯଦି ଅନଲାଇନ୍ରେ ପ୍ରେମ କରୁଛ ତ ଲଭ୍ କରୁଛ ତ 23% ଲୋକ ଆଗକୁ ଯାଇ ମ୍ୟାରେଜ୍ କରିଥାନ୍ତି, ନହେଲେ ତ ଭାଇ ଅନଲାଇନ୍ ପ୍ରେମ ସକ୍ସେସ୍ ସହଜରେ ହୁଏ ନାହିଁ। ଯଦି ତୁମେ ଅନଲାଇନ୍ ଲଭ୍ କରୁଛ ତ, ମାନେ ଫେସବୁକ୍ରୁ ଲଭ୍, ଟିକ୍ଟକ୍ରୁ ଲଭ୍, ତ 23% ଚାନ୍ସ ଅଛି ତୁମେ ଭବିଷ୍ୟତରେ ତାଙ୍କୁ ମ୍ୟାରେଜ୍ କରିପାରିବ। ଆଉ ଯେଉଁ 77% ଲୋକ ଥାନ୍ତି ସେମାନେ ଅନଲାଇନ୍ ଲଭ୍ରେ ଧୋକା ପାଇଥାନ୍ତି, ଏହା ହେଉଛି ରିଏଲ୍ ଫ୍ୟାକ୍ଟ, ଯାହାକି ଏହା ୱାର୍ଲଡ ୱାଇଲ୍ଡ ରିସର୍ଚ୍ଚରୁ ଜଣାପଡ଼ିଛି। ଓଡ଼ିଶା କଥା ମୁଁ ଜାଣିପାରିନି, ବଟ୍ ଧୋକା ପାଇବ ହିଁ ପାଇବ। ଅନଲାଇନ୍ ଲଭ୍ ସକ୍ସେସ୍ ହେବା ବହୁତ କଷ୍ଟକର ହୋଇଥାଏ ଭାଇ, ସେମାନେ ଲୁକ୍କୁ ଦେଖି ଭଲ ପାଇଥାନ୍ତି, ତୁମ ହୃଦୟକୁ ଦେଖି ନୁହେଁ। ତ ଫ୍ୟାକ୍ଟ ନମ୍ବର ଥ୍ରୀ, ତୁମକୁ ରୋମାନ୍ସ ପସନ୍ଦ ନା? ବହୁତ ପସନ୍ଦ, ମୁଁ ଜାଣିଛି, ତୁମେ ଲୋକଙ୍କ ସହ ରୋମାଣ୍ଟିକ୍ କଥା ହେବା ପାଇଁ ବହୁତ ପସନ୍ଦ କର। ଯଦି ତୁମେ ଖାଲି ରୋମାଣ୍ଟିକ୍ କଥାବାର୍ତ୍ତା କରୁଛ, ରୋମାନ୍ସ କରିବା ପାଇଁ ଆଟାଚ୍ ଅଛ ତ ଏହା ଗୋଟେ ରୋଗ, ଏହା ଗୋଟେ ବେମାରୀ ତୁମର। ଯଦି ତୁମକୁ ରୋମାନ୍ସ କରିବା ପାଇଁ ପସନ୍ଦ କିମ୍ବା ରୋମାଣ୍ଟିକ୍ କଥାବାର୍ତ୍ତା କରିବା ପାଇଁ ପସନ୍ଦ, ବହୁତ ଭଲ କଥା, କିନ୍ତୁ ସବୁବେଳେ ତ ଏହା ଗୋଟେ ବେମାରୀ ତୁମର, ଆଉ କିଛି ବି ନାହିଁ। ତ ସେଥିପାଇଁ ଯଦି ଅଧିକା କିଏ ତୁମ ସହିତ ଏମିତି ରୋମାଣ୍ଟିକ୍ ହେଉଛି କିମ୍ବା ରୋମାନ୍ସ କରୁଛି, ତ ଜାଣିଯିବ ତାଙ୍କର ଏହା ଗୋଟେ ବେମାରୀ, ଏହା ରିଏଲ୍ ଫ୍ୟାକ୍ଟ। ତ ଭାଇ ଫ୍ୟାକ୍ଟ ନମ୍ବର ଫୋର୍, ତୁମେ କେବେ ପ୍ରେମରେ ପଡ଼ିଛ? କୌଣସି ଝିଅ ପ୍ରେମରେ କିମ୍ବା ପୁଅଙ୍କ ପ୍ରେମରେ ପଡ଼ିଛ, କିମ୍ବା କ୍ରସ୍ ବନିଗଲା ବସ୍ରେ ଦେଖିକି, ଟ୍ରେନ୍ରେ ଦେଖିକି, କିମ୍ବା ମାର୍କେଟ୍ରେ ଦେଖିକି, ଆଉ ସେ ସ୍ୱପ୍ନରେ ଆସନ୍ତି, 3-4 ଦିନ ପର୍ଯ୍ୟନ୍ତ ତୁମ ସ୍ୱପ୍ନରେ ଆସନ୍ତି, ତୁମେ କାମ ଧନ୍ଦା ବି କରିପାର ନାହିଁ, କିମ୍ବା କାମ ଧନ୍ଦା କରିପାରୁ ନାହିଁ, ପଢ଼ାପଢ଼ିରେ ମନ ଲାଗୁନି, ସେ ସ୍ୱପ୍ନରେ, ଭାଇ ସତ କହିବି, ଏହା ସମସ୍ତଙ୍କ ସହିତ ହୁଏ। ଗୋଟେ ରିସର୍ଚ୍ଚରୁ ଜଣାଯାଇଛି ଯେ 80% ଲୋକ ଯାହାଙ୍କର କିଏ କ୍ରସ୍ ବନିଯାଏ, କାମ ଧନ୍ଦାରେ ଧ୍ୟାନ ଦେବା ଭୁଲି ଯାଆନ୍ତି। ତ ଫ୍ୟାକ୍ଟ ନମ୍ବର ଫାଇଭ, କାହାକୁ ପ୍ରେମ କରି, ଆମେ ଛୋଟବେଳେ ପଚାରନ୍ତି ନା, ତୁ କେବେ କାହାକୁ ପ୍ରେମ କରିଛୁ, ଏହାର ଫ୍ୟାକ୍ଟ କ'ଣ ଜାଣିଛ? 98% ଲୋକ ଥାଆନ୍ତି ଯିଏକି ପ୍ରେମ କରିଥାନ୍ତି ହିଁ କରିଥାନ୍ତି। ଫ୍ୟାକ୍ଟ ନମ୍ବର ସିକ୍ସ, ସାଇନ୍ସ ଦ୍ୱାରା ରିସର୍ଚ୍ଚରୁ ଜଣାପଡ଼ିଛି ଯେ ମଣିଷ ଯେବେ ପ୍ୟାର୍ରେ ପଡ଼ିଯାଏ, ଦିମାଗରେ ଏମିତି ଗୋଟେ ସ୍ପଟ୍ କ୍ରିଏଟ୍ କରିଦିଏ ଯାହାକି ପରମ ସୁଖର ପ୍ରାପ୍ତି ମିଳିଥାଏ। ଆଉ ସେହି ପରମ ସୁଖର ପ୍ରାପ୍ତି କେତେବେଳେ ମିଳିଥାଏ ନା, ଯେତେବେଳେ ଜଣେ ବ୍ୟକ୍ତି ନିଶା ସେବନ କରିଥାଏ, ମାନେ ପ୍ୟାର୍ କଲେ ଯେଉଁ ସୁଖ ମିଳିଥାଏ, ନିଶା ସେବନ କଲା ପରେ ମଧ୍ୟ ସେହି ସୁଖ ମିଳିଥାଏ, ଯାହା ସାଇନ୍ସ କହୁଛି, ଏହା ଗୋଟେ ଫ୍ୟାକ୍ଟ। ତ ଫ୍ୟାକ୍ଟ ନମ୍ବର ସେଭେନ, ତୁମେ ଜାଣିଛ କାହାର ବି ପ୍ରେମରେ ପଡ଼ିବା ପାଇଁ କିମ୍ବା ପ୍ରେମ କରିବା ପାଇଁ କେତେ ମିନିଟ୍ ଲାଗିଥାଏ? ହଁ, 4 ମିନିଟ୍ ଲାଗେ ଭାଇ, 4 ମିନିଟ୍ ଲାଗେ। 4 ମିନିଟ୍ରେ ମଣିଷ ଡିସାଇଡ଼ କରିନେ ୟାକୁ ପସନ୍ଦ କରିବି ନା ନାହିଁ। ତ କହିବାକୁ ଗଲେ ପ୍ୟାର ମହବତରେ ପଡ଼ିବା ପାଇଁ 4 ମିନିଟ୍ ବହୁତ ଅଧିକ। ତ ଫ୍ୟାକ୍ଟ ନମ୍ବର ଏଇଟ୍, ତୁମେ ଜାଣିଛ ଫାଷ୍ଟ
स्टूडेंट ट्रिक यूट्यूब चैनल को सब्सक्राइब करी पाखरे आसीता बेल नोटिफिकेशन को ऑन करले नुआ नुआ लव रिलेशनशिप को नहीं बहुत सारा वीडियो पाई परिबो आ लव रो सबु प्रॉब्लम सॉल्व होई परिबो तुम्हें जानि छ या गुटे रियल फैक्ट सतरे ट्राई करी कि देख लाली थवा बटन को दबबे कि पाखरे आसीता बेल नोटिफिकेशन को ऑन करी दियो आ वीडियो यदि भल लाग लाइक कर दियो नुआ नुआ वीडियो सबु दिन पाइबो लव रिलेशनशिप को नहीं या गुटे रियल फैक्ट तो फैक्ट नंबर 9 तुम्हें जानि छ जेबी तुम्हें रोमांटिक होई जाओ तुम दिमाग कम काम करिवारे लागि थाए जति तुम्हें प्यार कि रोमांस करिवारे लागि जाओ तो तुम दिमाग कम काम करी थाए यह समस्त सहित हुए तुम सहित नुहे तो फैक्ट नंबर 10 तुम्हें जानि छ जेबी मनुष्य प्यार रे पड़ी जाती गर्लफ्रेंड बॉयफ्रेंड बनाती सांग मानक भूली जाती गोटे रिसर्च रु जना जाई छी जेबी मनुष्य प्यार मोहब्बत रे पड़ी जाती कम से कम दुई जन सांग को तो भूली जाती यह रियल फैक्ट ट्राए करके देखी पार तो फैक्ट नंबर 11 जानि छ 90% पुरुष प्रेम को जानवाप आई लव यू वार्ड यूज करती आउ तुम्हें जानि छ महिला मैंने कौन कहती किसी भी कहती ना प्रपोज करती ही ना से माने। तो फैक्ट नंबर 12 तुम्हें जानि छ फेस आउ बॉडी क्या देखी अधिक लोक भल पाई था यार आंसर हो गोटे भल चेहरा मानते प्रपोज करने गोटे भल चेहरा दरकार ना गोटे भल बॉडी दरकार तो रिसर्च जना पड़ी प्रपोज करने गोटे भल फेस दरकार जार फेस भल अच्छी समस्ते आई लव यू कहते समस्ते प्रपोज करती। तो फैक्ट नंबर 30 तुम्हें जानि सबुठू अधिका प्रपोज क्यों जगार करती सपिंग महल कि रेस्टुरांट्रे जहाँकि अधिका जन प्रपोज करती जदि तुम प्लानिंग अच्छी क्या प्रपोज करने रेस्टुरांट कि सपिंग महल प्रपोज कर सबुठ भल जगह होता है आने भी राजी हो जाती जहाँकि गोटे फैक्ट आई होप आप जापारी थे प्रेम को नहीं जो जो फैक्ट तो जदि बुझीपाई निहत भाव दबे कि लाइक करदे आदि जानी तो हाँ लिखिदेवे आदि जान न तो कमेंट बॉक्स रे ना लिखिदेवे। तो फ्रेंड आज ये नेक्स्ट वीडियो पर्यटन विदाई दिखाँ टाटा बाय बाय लव यू ऑल आउ हाँ एमती बहुत सारा वीडियो देखापी चैनल को सब्सक्राइब कर।